ଧାଡ଼ି ଛୁଟିଛି ଗୋଟିଏ ପରେ ଗୋଟିଏ ଛେଳି ଅଣା ହେଉଛନ୍ତି। କମୁନି ଥଣ୍ଡା ହଉନି ଅଣ୍ଡା ରେଟ୍। ଚୁଙ୍ଗୁଡ଼ି କାନ୍ଦୁଛି ମାଗୁର ପାଇଁ। ଖଇଙ୍ଗା ମାଛର ଅନ୍ତ ପୁଟି କାତି ବିକ୍ରି ହେଲା 300 ଟଙ୍କା। କଣ ହଉଛନ୍ତି ଲୋକ। ଆଇଁଷ ପାଇଁ ଶାଶୁ ଶୁଣୁଛ ତମେ ଏଠି କଣ ବସି ପେପର ପଢୁଛ? ମାର୍କେଟ ଯାଉନ? ମାର୍କେଟ ଯାଉନ? ଆରେ ମୁଁ ତ ଘରେ ପନିପରିବା ଅମୃତଭଣ୍ଡା କଖାରୁ କୁନ୍ଦୁଡ଼ି ଆଳୁ ବାଇଗଣ ଭେଣ୍ଡି ପୋଟଳ ଜହ୍ନି ବରୁଗୁଡ଼ି ଟମାଟର ସବୁ ଖଞ୍ଜିଛି। ପୁଣି ଆଇଁଷ କଣ ପାଇଁ? ଆଇଁଷ କଣ ପାଇଁ? ଆଜି ଛାଡ ଖାଇଟା ବା କଣ କୀର୍ତ୍ତନ ଅଛି ଯେ ମୁଁ ଡାଲମା ଭାତ ଡେଲି ଭଳିଆ ବନେଇବି? କାଇଁ ଗୋଟେ ଯାତ୍ରା କଳାକାର ଭଳିଆ ହଉଛ କଣ? ଆରେ ଛାଡ ଖାଇରେ ଲୋକ ଖାଇକି ଥଣ୍ଡା ହେଇଯାଆନ୍ତୁ। 2-4 ଦିନ ଯାଉ। ଆମେ ତ ମାସ ସାରା ସାଧା ଖାଇକିରି ଗୋଟା ଅଭ୍ୟାସରେ ପଡିଛେ। ହାଟରେ ଭିଡ କମୁ, ବଜାରରେ ଆଇଁଷ ରେଟ କମୁ, ତାପରେ ଆମେ ଖାଇବା। ଖାଲି